93% ଅଛି ଏବଂ ମୁଁ ଏଥିରେ ଖୁସି ଅଛି। 600 to 547 ଅଛି। 91.16% 98% ଆସିଥିଲା, ଟିକେ କମିଯାଇଛି କିନ୍ତୁ ତଥାପି ମୁଁ ଖୁସି ଅଛି। ଯେତିକି ଆସିଥିଲା ତାଠୁ ଟିକେ କମ୍ ନମ୍ବର ଆସିଛି, ମୋର 533 ନମ୍ବର ଆସିଛି। 77% ଅଛି, ଆସିଥିଲା 80% ରଖିବାର। ଆଜି ଆମ ମେଟ୍ରିକ୍ର ଫଳାଫଳ ବାହାରିଲା, ମୋର 96.33% ଅଛି। ମୁଁ IITରେ ପଢ଼ିବି ଓ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି। ଦଶମ ବୋର୍ଡ଼ ପରୀକ୍ଷାରେ ଏ ବର୍ଷ 600 to 547 ଅଛି। 91.16% ଆଶା ଥିଲା ଅଧିକା କିନ୍ତୁ କମ୍ ରହିଛି, ତାହେଲେ ବି ଖୁସି ଅଛି। ମୋର ଆଶା ଥିଲା 94% ରହିବ କିନ୍ତୁ 555 ଅଛି, 93%। ବଟ୍ ଖୁସି ଅଛି, ଗୁରୁଜୀ ଗୁରୁମା ଶିକ୍ଷକମାନେ ବହୁତ ଚେଷ୍ଟା କରିଥିଲେ, ଏକ୍ସଟ୍ରା କ୍ଲାସ୍ କରିକି ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁ ଠିକ୍ଠାକ୍ ଥିଲା। ଛୋଟବେଳୁ ଶୁଣି ଶୁଣି ଆସିଛି ଯେ ମାଟ୍ରିକ୍ ହେଉଛି ଗୋଟେ ଛାତ୍ର ଜୀବନର ମୂଳଦୁଆ, ଯଦି ସେଇଟା ଷ୍ଟ୍ରଙ୍ଗ୍ ଅଛି ତାହେଲେ ସେ ଆଗକୁ ସବୁକିଛି କରିପାରିବ, ଯେଉଁଥିପାଇଁ କି ମୋତେ ଗୋଟେ ଉତ୍ସାହ ବି ମିଳିଲା। ଆଜି ମୁଁ ଅବଶ୍ୟ ବହୁତ ଖୁସି ଅଛି ଏବଂ ମୁଁ ଆଗକୁ ନିଟ୍ କ୍ରାକ୍ କରିବା ପାଇଁ ଚାହୁଁଛି, ଗୋଟେ ଭଲ ଡକ୍ଟର ହେବା ପାଇଁ ଚାହୁଁଛି। ପରୀକ୍ଷା ପାଇଁ କି ନର୍ମାଲ ସ୍କୁଲ ପରେ ମୁଁ 3-4 ଘଣ୍ଟା ପରିଶ୍ରମ କରେ, କିନ୍ତୁ ପରୀକ୍ଷା ପାଖାପାଖି ଆସିଲା ବେଳୁ ବହୁତ ଅଧିକ ସମୟ ପରିଶ୍ରମ କରିଛି। ମୋର ଆଶା ଥିଲା ମିନିମମ 90% ଉପରେ ରହିବ କିନ୍ତୁ SA1 ମାର୍କ କମିବା ଯୋଗୁଁ ମୋର ଏମିତି 81% ରହିବ। ପରୀକ୍ଷା ପାଇଁ ମୁଁ 4-6 ଘଣ୍ଟା ପରିଶ୍ରମ କରିଥିଲି ଏବଂ ସେହି ପରିଶ୍ରମର ଫଳ ପାଇଛି ଏବଂ ମୁଁ ଆଗକୁ JEE ଆଉ NEET ଦେବା ପାଇଁ ଆଶା ରଖିଛି। ଏଥର Summative 1, Summative 2 ଅନୁସାରେ ଏଭଳି 2ଟା ପରୀକ୍ଷା ହେଇଛି। Summative 1 ଭଲ ମାର୍କ ଥିଲା, ଏଥିରେ ମଧ୍ୟ ଭଲ ମାର୍କ ରହିଛି, 80% ରହିଛି। ମୁଁ ଆଗକୁ ଡକ୍ଟର ହେବାକୁ ଚାହେଁ, ସେଥିପାଇଁ ମୁଁ +2 ସାଇନ୍ସ ନେବି। ମୋର ଯେତିକି ଆଶା ଥିଲା ତାଠୁ କମ୍ ମାର୍କ ରହିଛି, ମୋର ଭାବୁଛି ଆଗକୁ ଭଲ କରିବି ବୋଲି। ମୋର ଆଗକୁ ଇଚ୍ଛା ଅଛି ଲେକ୍ଚର ହେବା ପାଇଁ। ଗତ ବର୍ଷ ତୁଳନାରେ ଏ ବର୍ଷ ଟିକିଏ କମ୍ ଅଛି। ଗତ ବର୍ଷ ତ ଗୋଟେ ଅଲଗା ପ୍ରକାର ହିସାବପତ୍ରରେ ବାହାରିଥିଲା, ତେଣୁ ସମସ୍ତଙ୍କର ଭଲ ହୋଇଥିଲା, ଆମର ବି ବହୁତ ଭଲ ହୋଇଥିଲା। ଓଡ଼ିଶାରେ ସେକେଣ୍ଡ ହାଏଷ୍ଟ ମଧ୍ୟ ଆମ ବିଦ୍ୟାଳୟରେ ଥିଲା। ଏଥର ମଧ୍ୟ ବି ସେୟା ଅଛି, ଆମର 96.33% ଆସିଛି ହାଏଷ୍ଟ ମାର୍କ। ଆମ ସ୍କୁଲର ରେଜଲ୍ଟ 97% ରହିଛି ଏବଂ A1 ଆମର ଗୋଟିଏ ପିଲା 555 ନମ୍ବର ରଖିଛି, ଓମ୍ ଶ୍ରୀ ରଣବୀର ସିଂ, ଆଉ 7 A2 ପାଇଛନ୍ତି। ଆଉ B1 B2 ମଧ୍ୟ 28 and 50 ପିଲା B1 B2 ଗ୍ରେଡ଼୍ରେ ପାସ୍ କରିଛନ୍ତି। 100% ରେଜଲ୍ଟ ହେଇଛି, ଯଦିଓ 90%ରୁ ଅଳ୍ପ କିଛି ମାର୍କ ଟିକେ କମିଯାଇଛି, ରେଜଲ୍ଟ ଇଜ୍ ଆବସଲ୍ୟୁଟଲି ସାଟିସ୍ଫାକ୍ଟରୀ। ଏ ବର୍ଷ ଆମେ ପ୍ଲାନିଂ କରିଛୁ, ଆମେ ଯେମିତି FA1 FA2 ପରୀକ୍ଷା ହେଉଥିଲା, ଆମେ ସେମିତି ପ୍ରତି ବିଷୟ ୱାଇଜ୍ ପିଲାଙ୍କୁ ଯେତିକି ପଢ଼ା ହେବ ବିଷୟ ୱାଇଜ୍ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ କହିଛୁ, ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିକିରି ପିଲାମାନଙ୍କୁ ପରୀକ୍ଷା କରିବେ, ଯାହାଫଳରେ ପିଲାମାନେ ଲଗାତାର ପରୀକ୍ଷା କରିବା ଦେବା ଦ୍ୱାରା ସେମାନେ ନିଶ୍ଚିତ ଭଲ କରିବେ। ପ୍ରତିଟି ଚାପ୍ଟର କୌଣସି ବି ଗୋଟେ ଡାଉଟ୍ ରଖିବାକୁ ଦେବେନି, ସବୁ ଡାଉଟ୍କୁ କ୍ଲାରିଫାଏ କରିବେ, ଦେନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବେ, ସେଲ୍ଫ କପି ତିଆରି କରିବେ, ଦେନ୍ ନୋଟ୍କୁ ବିଟ୍ ବାଇ ବିଟ୍ ପଢ଼ିବେ, ଦେନ୍ ଗୁରୁଜୀ ଗୁରୁମା ବା ଟିଚର୍ମାନେ ଯେଉଁଟା ବି ଦେଉଛନ୍ତି ଆଡ଼ଭାଇସ୍ ତାକୁ ଗେନ୍ କରିବେ, ଦେନ୍ ସକ୍ସେସ୍ ଗ୍ୟାରେଣ୍ଟି ମିଳିବ। ମୁଁ SA1 SA2 ଭିତରେ SA1 ବହୁତ ହିଁ ଲାଇଟ୍ଲି ନେଇଥିଲି, ଯାହାର ପ୍ରଭାବ ମୋତେ ଟୋଟାଲ୍ ଉପରେ ଦେଖାଦେଇଛି। ମୁଁ କହିବି ଯେ କୌଣସି ପରୀକ୍ଷାକୁ ଲାଇଟ୍ଲି ନେବେନି, ଆଉ ପରିଶ୍ରମ ନର୍ମାଲ ଯେମିତି କରିବା କଥା କରିବେ, ପାଠପଢ଼ା ଗୋଟେ ପ୍ରେସର୍ ନୁହଁ, ତାକୁ ଗୋଟେ ମାନେ ଖୁସି ଭାବିକି ତାକୁ ପଢ଼ିବା ଦରକାର।